আচ্ছা চম্পা তু রাতি কেতেটারে শোউচু? সন্ধ্যা দিতেলা পরে পরে শোଉଛି। রাতিরে উঠুচু কি? না পরা তাহলে কিয়ে সে পরিবার ভিতরে রাত্রি 12টা পরে ঘুঙ্গুর পিন্ধি নাচুচি? শুন মু সফা কই দউছি, ଯିଏ ବି ଏ ପରିବାର ଭିତରେ ଘୁଙ୍ଗୁର ପିନ୍ଧିକି ନାଚୁଛ, ନାଚ ମନା ନାହିଁ, କିନ୍ତୁ ସନ୍ଧ୍ୟା ପୂର୍ବରୁ ସେ ଘୁଙ୍ଗୁରଟିକୁ ଖୋଲି ଦେଇକିରି ନାଚିବ ହେଲା। କାରଣ ଏହା ଦ୍ୱାରା ପରିବେଶ ଦୂଷିତ ହଉଛି, କାନକୁ ଗୋଟେ ଅଶ୍ଳୀଳ ଭାବ ଶୁଭୁଛି, ମନ ଭିତରେ ଗୋଟେ ବିଷାକ୍ତ ଭାବ ସୃଷ୍ଟି ହଉଛି। ବୁଝିପାରିଲ ତ କିରା ପୁଅ? ତୋର ଜାଣି ରଖିବା ଦରକାର ଏଟା ହଉଛି ମଧୁକୁଞ୍ଜ ଭବନ, ସଂସ୍କାରରେ ପରିପୂର୍ଣ୍ଣ, ସ୍ଥାପିତ 1958। ତାପରେ ବି ତୁ ଅଶ୍ଳୀଳତାକୁ ଦଉଛୁ ପ୍ରୋତ୍ସାହନ। ଗେଟ୍ ଆଉଟ୍।